ସେମାନଙ୍କୁ କଠୋର ସେମାନଙ୍କ ଦେହ ସାରା ଯୋଉଟା କି ଝିଅ ମାନଙ୍କୁ ଦୁଷ୍କର୍ମ କରା ହଉଛି ସେଇଟା ବେଶୀ ଆମ ଓଡିଶାରେ ହିଁ ହଉଛି କାହିଁକି ନା ବାହାରେ ଏଇଟା ହବାର ବହୁତ କମ ଅଛି କାହିଁକି ନା ଓଡିଶାରେ ବହୁତ ହଉଛି କାହିଁକି ନା ଏଇଠି ଝିଅ ମାନଙ୍କୁ କାଲି କାଲି ରେପ୍ କରିଦଉଛନ୍ତି ରାତି ସେମାନଙ୍କୁ କୋର୍ଟ କଚେରୀ ଦେଖିକି ସେମାନଙ୍କୁ ଖଲାସ ବି କରିଦଉଛନ୍ତି ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ଗରିବ ଲୋକମାନଙ୍କ ପାଇଁ ଆଉ ଗୋଟେ ଆଇନ ତାଙ୍କର ତାଙ୍କର ଯୋଉଠି ଟଙ୍କା ଫୋପାଡ଼ିବେ ସେମାନେ ସେଇଠି କଥା କହିବେ ସେମାନଙ୍କୁ କେବେ ହେଲେ ମଣିଷର ଇଜ୍ଜତ ଦେଖାଯିବନି ସେମାନଙ୍କୁ ସବୁବେଳେ ଟଙ୍କା ହିଁ ଦେଖାଯିବ ସେଇଥିପାଇଁ ତ ବହୁତ ଦୁଃଖର କଥା କାହିଁକି ନା ମୁଁ ବି ଗୋଟେ ଝିଅ କାହିଁକି ନା ଆଉ ଗୋଟେ ଝିଅ ସହିତ ଯଦି କିଛି ବି ଖରାପ ହବ ତାହେଲେ ମୁଁ ବି ଗୋଟେ ଝିଅ ସେଇ କଷ୍ଟଟା ମୁଁ ନିଜେ ବୁଝିପାରିବି ସେଥିପାଇଁ ଯଦି ସରକାର ମୁହଁ ଫିଟେଇବନି ତାହେଲେ ଆମେ ମାନେ ଆଉ କଣ କରିପାରିବା ଆମ ମାନଙ୍କର କାମ ଯେ ଆମେ ମାନେ ଯେମିତି ସତର୍କ ରହିବା କାହିଁକି ନା ଆମେ ଝିଅ ସବୁବେଳେ ନିଜ ଦେହକୁ ଆମେ ସତର୍କ ରଖିବା କଥା ସେଇଥିପାଇଁ ମୁଁ ବାର ବାର ଅନୁରୋଧ କରିକି କହୁଛି ସରକାର କିଛି ନା କିଛି କର କାହିଁକି ନା ଏଠି ଝିଅ ମାନଙ୍କର ଇଜ୍ଜତ ଯାଉଛି ଏଇ ସବୁ ଦେଖିକିରି ବାହାର ଲୋକମାନେ ଥଟ୍ଟା ଉଡଉଛନ୍ତି କାହିଁକି ନା ଏଇଠି ସବୁ ଓଡିଶାରେ ହିଁ ବେଶୀ କ୍ରାଇମ ଚାଲୁଛି ବାହାରେ ବେଶୀ ଚାଲୁନି ଯୋଉମାନେ ସବୁ କାମ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦବା ଦରକାର ସେମାନଙ୍କୁ ଖାଲି ଜେଲରେ ରଖିକି ଖାଇବା ପିଇବା ଦେଇକିରି ଛାଡିଦେଲେ ଭଲ ନୁହେଁ କାହିଁକି ନା ସେମାନେ ଆଜି ଜେଲ ଗଲେ ଖାଇବେ କାଲି ପୁଣି ବାହାରି ପଡିବେ ସେଇଟା ସଲ୍ୟୁସନ ନୁହେଁ ସେମାନଙ୍କୁ କଠୋର ଦଣ୍ଡ ଦିଆଉ ଏମିତିକି ସେମାନଙ୍କୁ ମାରି ବି ଦିଆଯାଉ ସେମାନେ ମଣିଷ ନୁହନ୍ତି ସେମାନେ ରାକ୍ଷସ ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି ସେମାନେ ହାଣ୍ଡିକାପ ଭଲ ଝିଅ ସେମାନେ କଣ ବୁଝିବେ ସେମାନଙ୍କୁ କେବଳ ସେଇ ଜିନିଷ ହିଁ ଦରକାର ଯୋଉଟା କି ସେମାନଙ୍କର ଅବସ୍ଥା ଯିଏ ଦେଖିବ ଏମିତି କାମ କରିବା ପାଇଁ କେହି ବି ହେଲେ ପାଗୁ